ମହିଳା ସୁରକ୍ଷା ନେଇ ନବୀନ ସରକାର ଦୋମୁହା ନୀତି ସମ୍ପର୍କରେ ଆମେ ଏକ ପତ୍ର ନବୀନ ପଟ୍ଟନାୟକଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲେଖୁଛୁ, ଯାହାକି ଓଡ଼ିଶାର ସାରା ଗାଁ ଗଣ୍ଡାରୁ 8,567 ଡାକବକ୍ସରୁ ପଠାଯାଉଛି। ଅଞ୍ଜନା ଗଣଦୁଷ୍କର୍ମ ମାମଲାରେ ଯେଉଁ ନବୀନ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ନୈତିକତାର ପାଠ ପଢ଼ାଉଥିଲେ ଏବଂ ତାଙ୍କର ଇସ୍ତଫା ଦାବି ମଧ୍ୟ କରିଥିଲେ। 2000 ବିଜୁ ଜନତା ଦଳର ନିର୍ବାଚନୀ ପ୍ରଚାରର ମୁଖ୍ୟ ସ୍ଲୋଗାନ ଥିଲା, ଅଞ୍ଜନା ଗଣଦୁଷ୍କର୍ମ ପାଇଁ ଦାୟୀ କିଏ, ଜାନକୀ ପଟ୍ଟନାୟକ ଆଉ କିଏ। କିନ୍ତୁ ଆଜି ମମିତା ମେହର କେସ୍ରେ ନବୀନ ପଟ୍ଟନାୟକ ଚୁପ୍ କ'ଣ ପାଇଁ? ସେତେବେଳେ ଅଞ୍ଜନା ଗଣଦୁଷ୍କର୍ମ ମାମଲାରେ ଇନ୍ଦ୍ରଜିତ ରାୟଙ୍କୁ ଓଡ଼ିଶାବାସୀ ଦୋଷୀ ସାବ୍ୟସ୍ତ କରିଥିଲେ, ସେହିଭଳି ଭାବରେ ମମିତା ମେହର କେସ୍ରେ ଦିବ୍ୟଶଙ୍କର ମିଶ୍ରଙ୍କୁ ଓଡ଼ିଶାବାସୀ ଦୋଷୀ କହୁଛନ୍ତି। କିନ୍ତୁ ବର୍ତ୍ତମାନ ନବୀନ ବାବୁଙ୍କର ନୈତିକତା କୁଆଡ଼େ ଯାଇଛି? ବର୍ତ୍ତମାନ ସେ କ'ଣ ପାଇଁ ଅନ୍ଧ? ସେଥିପାଇଁ ଆମେ ଏକ ପତ୍ର ମାଧ୍ୟମରେ ତାଙ୍କୁ ଓଡ଼ିଆରେ ପତ୍ର ଲେଖୁଛୁ, ଯେଉଁଟାକି ଆମେ ଜାଣିଛୁ ନବୀନ ପଟ୍ଟନାୟକଙ୍କର ପଢ଼ିବା ଅସମ୍ଭବ, ସେଥିପାଇଁ ସେ ତାଙ୍କର ଓଡ଼ିଆ ଜାଣିଥିବା ଜଣେ ସହଯୋଗୀଙ୍କ ଠାରୁ ପଚାରି ବୁଝିଦେବେ ପତ୍ରଟାରେ କ'ଣ ଲେଖାଯାଇଛି। ସେହିଭଳି ଭାବେ ସେ ନିଷ୍ପତ୍ତି ନେବାକୁ ବି ଅକ୍ଷମ, ସେଥିପାଇଁ ସେ ବିକେ ପାଣ୍ଡିଆନଙ୍କୁ ଆମେ ଭଦ୍ରକ ମହିଳା ମୋର୍ଚ୍ଚା ତରଫରୁ ଏକ ପତ୍ର, ତାର ପତ୍ରର ନକଲ ଦେଉଛୁ। ଦୟାକରି ନବୀନ ବାବୁ ବିକେ ପାଣ୍ଡିଆନଙ୍କୁ ପଚାରି ବୁଝି ଓଡ଼ିଶାବାସୀଙ୍କ ପାଖରେ ଉତ୍ତର ରଖନ୍ତୁ। ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା, ନାରୀର ସୁରକ୍ଷା, ଏସବୁ ବାବଦରେ ଦୟାକରି ମୁଖ୍ୟମନ୍ତ୍ରୀ ଧ୍ୟାନ ଦିଅନ୍ତୁ।